ବେଶୀ ରେଟ୍। କେଜି 1000। ହଁ, 1000, 1200। ଆମର 200, 300 ହେଲେ ଢେରେ। ନାଇଁ, ଏବେ ତରକାରୀଟା ଭଲ ଲାଗୁଛି। ଆକୁ ମାନେ ଗରମ ମସଲା ଦିଆହେଇଛି, ସୋରିଷ ବଟା ନାହିଁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ବର୍ଷା ତ ଲଗାତାର ହେଇକି ଅଛି, ବର୍ଷା ଚାରିଆଡ଼େ ଲଗାତାର ହେଇକିରି ଅଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଶ୍ରାବଣ ମାସ। ଶ୍ରାବଣ ମାସରେ ଜାଣିଥିବେ ଗୋଟେ ଶ୍ରାବଣ କଢ଼ ଆସେ, ସେଟା ବି ଏତେ ଟେଷ୍ଟ ଲାଗେ। ଆଉ ଫ୍ରେଶ୍ ଯଦି ମିଳିଗଲା ନା, ଆହୁରି ଟେଷ୍ଟ ଲାଗେ। ଯେହେତୁ ଏଇଟା କୋରାପୁଟ ଏରିଆ, ଆଉ କୋରାପୁଟ ଏରିଆରେ ମାନେ ଯେଉଁଟା ଆପଣମାନଙ୍କ ଏରିଆରେ ମୁଁ ଜାଣିନି କେମିତି କ'ଣ, କିନ୍ତୁ କୋରାପୁଟ ଏରିଆରେ ଆଭେଲେବଲ୍ ସବୁବେଳେ ଥାଏ। କିନ୍ତୁ ଛତୁଟା ଆକ୍ଚୁଆଲି ରେଟ୍ ମାନେ ବହୁତ ହେଇଯାଏ, ପାଖାପାଖି 1200, 1300 କିଲୋ ପଳେଇ ଆସେ। ତ ଆଜି ସକାଳେ ଜଣେ ଲୋକ ଆଣିକି ଘର ମୁହଁରେ ଆଣିକି ଦେଇକି ଯାଇଥିଲେ ଶ୍ରାବଣ କଢ଼। ମୁଁ ବି ଯେହେତୁ ମାନେ କୋରାପୁଟ ଏରିଆଟା ପୁରା ରଙ୍ଗମାଟି ଏରିଆ, କିନ୍ତୁ ଆକୁ ବହୁତ ଥର ମୁଁ ଧୋଇଲିଣି, ବହୁତ ଥର ଧୋଇଲିଣି। ତଥାପି ଆହୁରି ଦୁଇଥର ମୁଁ ଧୋଇବି। ଧୋଇକି ଆକୁ ଆହୁରି ପୁରା ମାନେ ଇଏ ଟିକେ ଲାଳ ଅଂଶ ବେଶୀ ଥାଏ, ବହୁତ ଲାଳ ଅଂଶ ଥାଏ। ପାଖାପାଖି ମୁଁ 4-5 ଥର ଏ ଛତୁକୁ ଧୋଇଲିଣି। ଏ ଛତୁକୁ ନା କେହି କେହି ସୋରିଷ ବଟାରେ କରନ୍ତି, କେହି କେହି ଗରମ ମସଲାରେ କରନ୍ତି। କିନ୍ତୁ ଆକ୍ଚୁଆଲିରେ ସୋରିଷ ବଟାଟା ବହୁତ ଟେଷ୍ଟ ଲାଗେ। କିନ୍ତୁ ଯେହେତୁ କାହାର କ'ଣ ପସନ୍ଦ ଥାଏ, ଘରର ସମସ୍ତଙ୍କର ଇଚ୍ଛା ଥାଏ ଗରମ ମସଲା ଟିକେ ଦେଇକି କରିବା ପାଇଁ, ତ ସେଇଥିପାଇଁ ଗରମ ମସଲା ଦେଇକି ଆଜି କରିବି। ଆଉ ସତରେ ଏ ଛତୁ ତ ବର୍ଷକୁ ଥରେ ହିଁ ମିଳେ, ଆଉ ବର୍ଷକୁ ଥରେ ହିଁ ମିଳେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ତ ଆଜି ଯେହେତୁ ଅଣା ହେଇଥିଲା, ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ତରକାରୀଟା କେମିତି କ'ଣ କରାଯାଏ, ହୁଏତ ସେୟାର କରିପାରିବି, ନ କରିପାରିବି, କିନ୍ତୁ ନିହାତି ମୁଁ ଯଦି ଟ୍ରାଏ କରିବି, କଲା ଭିତରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ବହୁତ ଲେଟ୍ ହେଇଗଲାଣି। ମାନେ ଆଜି ଯେହେତୁ ଶନିବାର, ସାଇର ସବୁବେଳେ 2ଟାରେ ସେ ଆସେ ସ୍କୁଲରୁ, କିନ୍ତୁ ଯେହେତୁ ଶନିବାର, ସେ ସବୁବେଳେ 12ଟାରେ ପଳେଇ ଆସିବ। ତ ସେଇ ଭିତରେ ଅଲରେଡ଼ି ମାନେ ଭାତ ଅଲରେଡ଼ି ହେଇଗଲାଣି, ଗରମ ଗରମ ଭାତ, ତା ସହିତ ଡାଲି ବି ପ୍ରେସର ଦେଇକି ମୁଁ ତାକୁ ମାନେ ଫୁଟଣ ଅଲରେଡ଼ି ଦେଇ ସାରିଲିଣି। ବାକି ଏଇଠି ସବୁ କଟାକଟି କରିକି ରଖିଦେଇଛି, ଆଉ ମସଲା ବି ଅଲରେଡ଼ି ମୁଁ ବାଟିକି ବି ରଖିଦେଇଛି। ଆଉ ଛତୁକୁ ମାନେ କରିଲେ ତାକୁ ଟିକେ ଯଦି ମୁଁ ମାନେ ସୋରିଷ ତେଲ ଯଦି ଦେଇକି କଲେ ଆହୁରି ଟିକେ ଭଲ ଲାଗେ। ତ ବନ୍ଦ ମାନେ ଲେଟ୍ କରିବାନି। ତ ଶ୍ରାବଣ କଢ଼ ଆପଣମାନଙ୍କର ସେପଟେ ମିଳେ କି ନ ମିଳେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି କ'ଣ କରନ୍ତି ମୋତେ ନିହାତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କରିବେ। ତ ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଛତୁ ତରକାରୀକୁ ଆଜି ରେସିପିଟା ମୁଁ ଆପଣମାନଙ୍କ ପାଖରେ ଆଣିବି। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୁଁ ବାରମ୍ବାର କହିଥିଲି, ସରି। ତ ଚାଲନ୍ତୁ, ଛତୁକୁ ପୁରା ଏ ଟାଇପ୍ର ଚୁନ ଚୁନ କରିକି ପୁରା ମାନେ କାଟି ଦେଇଛି। ବାକି ପୁରା ଥଣ୍ଡାରେ ଛିଙ୍କ ପୁରା ଏ ଟାଇପ୍ର କାଟି ଦେଇଛି। ଆଉ ଆକୁ ନା ଯେତେ ଧୋଇଲେ ବି ସେ ପୁରା ରଙ୍ଗ ରଙ୍ଗ ଟିକେ ହେଇକି, ରେଡ଼୍ ରେଡ଼୍ ହେଇକି ପୁରା ଦେଖାଯାଉଛି, କାହିଁକିନା ରଙ୍ଗ ମାଟିରେ ଏଇସବୁ ହେଇଛି, ତ ସେଇଥିପାଇଁ। କିନ୍ତୁ ଧୋଇଲେ ସେ ରଙ୍ଗ ପାଣି ଯାଉନି, ପୁରା ମାନେ ସଫା ପାଣି ହିଁ ଯାଉଛି। ତ ଆକୁ କରିଦେବ। ଆଉ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ବାକି ଅଳ୍ପ ଟିକେ ଇଏ କାଟିଛି, ମାନେ ଆଳୁ ଚୁନ ଚୁନ କରି କାଟିଛି, ସାଇ ଖାଇବ ନ ଖାଇବ ପୁଅ, ଆଉ ପିଆଜ। ତ ଯିବା ଏଠି। ଆକ୍ଚୁଆଲି ଛତୁରେ ମୁଁ ସୋରିଷ ଫୁଟାଏନି, କିନ୍ତୁ ଯାହା ବି ହେଲେ ବି ସୋରିଷଟାକୁ ତ ନେଇକିରି ହିଁ ମାନେ ଆକୁ ସୋରିଷ ବଟା ହିଁ କରାଯାଏ ନା, ତ ସେଇଥିପାଇଁ ଟିକେ ପକାଇଦେବି। ତେଲ ତାତିକି ଅଛି, ପୁରା ଫୁଟିଗଲାଣି। ପିଆଜ ପୁରା ଫ୍ରାଏ ହେଲା ପର୍ଯ୍ୟନ୍ତ ଟିକେ ବହୁତ ଟାଇମ୍ ବି ଲାଗିଯିବ। ତ ଇଏ ଏମିତି ବସିଛି, ବର୍ଷା ତ ପୁରା ଲାଗିଛି, ବର୍ଷା ସେ ଛାଡ଼ିବନି ହିଁ ନା କରୁଛି, କଣ୍ଟିନ୍ୟୁ ବର୍ଷା ଚାଲିଛି। ଜଷ୍ଟ ଏବେ ପାଗଟା ଏତେ ସୁନ୍ଦର କରିଥିଲା, ବଢ଼ିଆ, ପୁରା ଚାରିପଟେ ଯାକ ଶୁଖି ଯାଇଥିଲା। ଏମିତିକି ଚାରିପଟ ଯେଉଁ ବାରିପଟେ ସମସ୍ତଙ୍କର ଟିଣ ଘର ଯାକ ଅଛି, ସବୁ ଶୁଖି ଯାଇଥିଲା। କିନ୍ତୁ ଆଉ ଥରେ ପୁରା ମେଘ ଅନ୍ଧାର କରିକି ଆସିଲାଣି, ପୁରା ଦେଖାଉଛି ଆପଣମାନଙ୍କୁ। ମାନେ ବର୍ଷା ଜୋରସେ ହେଉଥିଲା, ବର୍ଷା ଛାଡ଼ିକି ଏବେ ଜଷ୍ଟ ମାନେ ଖରା ଯେଉଁ ଟିକେ ହେଇଗଲା, ଟିଣ ଯାକ ଶୁଖିଯାଇଛି। ତ ଏଇଠି ଗୋଟେ ଦେଖୁଛନ୍ତି, ମୁଁ ଟିକେ ଜୁମ୍ କରି ଦେଖାଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଏଇଠି, ମାନେ ଛୋଟିଆ ଗଭର୍ଣ୍ଣମେଣ୍ଟ ସ୍କୁଲଟେ ଅଛି। ଆଉ ମାନେ ଆଉ ଗୋଟେ ସାଇଡ଼୍ରେ ବହୁତ ବଡ଼ ଅଛି। କିନ୍ତୁ ଦେଖନ୍ତୁ, ମେଘ ଆଉଥରେ ପୁଣି ପଳେଇ ଆସିଲାଣି। ପାହାଡ଼ଟା ପୁରା ଅନ୍ଧାର ଅନ୍ଧାର କଲାଣି, ମେଘ ଆଉଥରେ ପୁଣି ପଳେଇ ଆସିଲାଣି। ଆଉ ବର୍ଷା ଦିନ ତ। ଆଉ ସେଥିରେ ଟିକେ ଆଳୁ ଯେଉଁ ଆଡ଼୍ କରିଦେଲି, ଆକୁ ପକାଇଦେଲି। ଆଉ ବାକି ପିଆଜ ବି ପୁରା ଫ୍ରାଏ ହେଇ ଆସିଲାଣି। ତ ଏଇଠି ମୁଁ ଯେଉଁ ଗରମ ମସଲା ବାଟିଥିଲି, ସରି, ପଡ଼ିଯାଆନ୍ତା, ଆଜି କ'ଣ ଏମିତି ହେଉଛି, ଖାଲି ପଡ଼ୁଛି। ଗରମ ମସଲା ବାଟିଥିଲି, ଏ ଗରମ ମସଲାକୁ ପକାଇଦେବି। ଆ ସହିତ ଏ ଯେଉଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆକୁ ଆହୁରି ବହୁତ ସାମାନ ପ୍ୟାକ୍ କରିବାର ଅଛି। କିନ୍ତୁ ଇଏ ଟିକେ ସଫା ହେଇଗଲେ ଆ ସହିତ ଆକୁ ଟିକେ ସବୁ ସାମାନ ରଖିଦେଲେ ଭଲ ଲାଗିବ। ଲୁଣ ପକାଇଦେବା। ତା ସହିତ ବି ସବୁବେଳେ ମୁଁ ଚିକେନ୍ ମସଲାକୁ ବହୁତ ଟାଇମ୍ ୟୁଜ୍ କରେ। ଆଉ ବାକି ଘରେ ତିଆରି ବି ମସଲା ହୁଏ। ବେଳେବେଳେ ବାପା ଘରକୁ ବହୁତ ଗୁଡ଼ିଏ ମସଲା ଆସେ, ଆଉ ସେଟା ବି ମାନେ ହାତ ତିଆରି ଥାଏ। ଟିକେ ପାଣି ଦେଇଦେଲି, କାରଣ ମସଲାଟା ଲାଗିଯିବ କାଳେ। ତ ଟିକେ କଷା କଷି ହେଇଗଲେ, ବାସ୍ନାଟା ହେଇଗଲେ ଭଲ ଲାଗିବ। ବାକି ସୋରିଷ ବଟାଟା ଯେତେବେଳେ କରାଯାଏ ନା, ସେ ଆହୁରି ଭଲ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆକ୍ଚୁଆଲି ବହୁତ ଭଲ ଲାଗେ ଛତୁକୁ ଯେତେବେଳେ ସୋରିଷ, ଏଇ ଯେଉଁ ଶ୍ରାବଣ କଢ଼କୁ ମାନେ ସୋରିଷ ବଟାଟା ଦେଲେ ବହୁତ ଭଲ ଲାଗେ। ଯେତେବେଳେ ମୋ ବାପା ଘରେ ମୁଁ ନିଜେ ଦେଖିଛି, ବୋଉ ସବୁବେଳେ କରେ, ଆକୁ ସୋରିଷ ବଟା ଦେଇକି କରେ, ତାର ଟେଷ୍ଟଟା ଗୋଟେ ଅଲଗା ଥାଏ। କିନ୍ତୁ ଏଇଠି ଶ୍ୱଶୁରଙ୍କର ଇଚ୍ଛା ନଥାଏ, ତାଙ୍କର ଟିକେ ଗରମ ମସଲା ବଗେରା ଏସବୁ ଜିନିଷ ଥାଏ। ଆଉ ବାକି ମାନେ ଚିକେନ୍ ମସଲା ଯେମିତି କରାଯାଏ, ତାକୁ ସେଇ ଟାଇପ୍ର କଲେ ଚିକେନ୍ ତରକାରୀ ଭଳି ତାକୁ ଭଲ ଲାଗେ। ହଜବେଣ୍ଡଙ୍କର ଥାଏ ସେମିତି, ତା ସହିତ ବି ମୋ ପୁଅର ବି ଥାଏ। ପୁଅ ତ ଏତେ ଛତୁ ଫତୁ ଖାଏନି, ତାର କ'ଣ ଆଳୁ ଭଜା ହେଇଗଲେ କାଫି। ତଥାପି ଦେବି, କାରଣ ସବୁ ପ୍ରକାର ଦେଲେ ହିଁ ଭଲ। ତ ଏମିତିକା ମସଲା ମାନେ ପାଣି ବାହାରିକି ଆସିଲାଣି, ମାନେ ସରି, ପାଣି କହୁଛି, ତେଲ ଟାଇପ୍ର ଏମିତି ବାହାରିକି ଆସିଲାଣି। ମୁଁ ତ ଆଜି ଏମିତି କରୁଛି, କରେ ନାହିଁ, କରୁଛି। ଆଉ ସୋରିଷ ବଟାଟା କିନ୍ତୁ ଆକ୍ଚୁଆଲି ସବୁବେଳେ ଭଲ ଲାଗେ। ଆପଣମାନେ ନିହାତି ସୋରିଷ ବଟାରେ କରିବେ, କେତେ ସୁନ୍ଦର ଲାଗେ ଛତୁଟା, କାରଣ ବର୍ଷକୁ ଥରେ ହିଁ ମିଳେ ନା, ଆଉ ମିଳେନି। ତ ହୁଏତ ରେଟ୍ ଟିକେ ଥାଏ, କିନ୍ତୁ ରେଟ୍ ଥିଲେ ବି ହେଲେ ଭଲ ଲାଗେ। ଆଉ ସେ ରେଟ୍ର ମୂଲ୍ୟଟା ସବୁବେଳେ, ସେ ରେଟ୍ ଛତୁ ଟେଷ୍ଟ ହଉ ନ ଟେଷ୍ଟ ହଉ, କିନ୍ତୁ ଯେହେତୁ ରେଟ୍ଟା ଅଧିକ ହେଇଛି ନା, ସେଟା ଟେଷ୍ଟଟା ଲାଗିବ। କିନ୍ତୁ ତାରିଫ କରିବି ଛତୁକୁ। ଦେଖନ୍ତୁ, ଏବେ କେମିତି ପାଗ ହେଇକି ଥିଲା, ସାଙ୍ଗେ ସାଙ୍ଗେ ଏବେ କେମିତି ବର୍ଷା ଦେଲା। ମାନେ ଏମିତି ଟାଇପ୍ରେ ମୁଁ କ'ଣ କପଡ଼ା ସଫା କରିବି, କ'ଣ ଶୁଖେଇବି? ଖାଲି ଛାତକୁ ଘରକୁ ହେଇ ହେଇକି ମୋର ଓଜନ ପୁରା କମିଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆପଣମାନଙ୍କୁ କହିଥିଲି ନା, ସେ ପାହାଡ଼ କେମିତି ଅନ୍ଧାର ଦେଖାଯାଉଛି, ଠିକ୍ ସେମିତି ସେ ଅନ୍ଧାର ପୁରା ହେଇକି ଥିଲା। ମୁଁ ଜଷ୍ଟ ତଳକୁ ଆସିଛି, ମସଲାଟା ଟିକେ କଷିଛି ନ କଷିଛି, ଦେଖୁନାହାନ୍ତି, ଫୁରଫୁର ପାଣି ପକାଉଛି। ଟିଣ ସବୁ ଶୁଖି ହେଇଥିଲା, ପୁରା ସବୁ ଓଦା ହେଇକି ଚାରିଆଡ଼େ ପୁରା ହେଇକି ଅଛି। ତ ଏ ପ୍ରକାର ମାନେ ସାଙ୍ଗେ ସାଙ୍ଗେ ଖରା କରିଦେଉଛି, ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ତ ଏ ମାନେ ଦେଖୁନାହାନ୍ତି, ଆହୁରି ଅନ୍ଧାର କରିକି ସେ ଆସିଲାଣି, ପୁରା ଏମିତି ହେଲାଣି ସତେ କି ଆହୁରି ପୁରା ଜୋରସେ ବର୍ଷିବ। ଯାହା ଇଚ୍ଛା ଇନ୍ଦ୍ରଦେବଙ୍କର, ଯାହା ଇଚ୍ଛା ଇନ୍ଦ୍ରଙ୍କର, ଯାହା ଇଚ୍ଛା, କ'ଣ ବି କହିହେବ। ଯାହା ଭଗବାନଙ୍କର ଇଚ୍ଛା, ତାହା ହିଁ ସବୁ ଜିନିଷ ହିଁ ହେଇଯାଉଛି ଆଉ ଯିବ ମଧ୍ୟ। ଏ ପତ୍ର ବି ମାନେ କାଲି ପହର ଦିନ ବୋଧେ ଅଣା ହେଇଥିଲା, ମୁଁ ରଖିଦେଇଛି ଏମିତି। ଇଏ ବି ପୁରା ଶୁଖି ଶୁଖି ଆସିଲାଣି। ଆଉ ଆକୁ ଆଉ କିଛି କରିବିନି ଆଜି। ଆ ସହିତ କାଲି ଗ୍ରୀନ୍ ଜୁସ୍ ସହିତ ଇଏ ପୁରା ଆଟାକ୍ ହେବ, ଗ୍ରାଇଣ୍ଡିଙ୍ଗ ହେବ ସବୁ ପତ୍ର। ତ ଇଏ ରହିଲା ଗ୍ରୀନ୍ ଜୁସ୍ ପାଇଁ। ବାକି ଏପଟେ ମସଲା ହେଇଗଲାଣି। ପ୍ରତ୍ୟେକ ଛତୁର କିଛି ନା କିଛି ଗୋଟେ ମାନେ ଥାଏ। ଯେମିତିକି ଆପଣ ବଟନ୍ ଛତୁ କରନ୍ତୁ, ଆପଣ ପାଳ ଛତୁ କରନ୍ତୁ, ମାନେ ଦେଖିବେ ଆପଣ ତରକାରୀ କରିଥିବେ ଏତିକି, ସେ ମାନେ ଏତେ ତରକାରୀ କରିଥିବେ, ସେ ଏତେ ହେଇଯାଏ। କିନ୍ତୁ ଏଇ ଯେଉଁ ଛତୁ ନା, ଆକୁ ଯେମିତି ତରକାରୀ, ଯେତେ ତରକାରୀ, ଯେତିକି ତ ମାନେ ଏତିକି କରାହେଇଛି ନା, ଏତିକି କରାହେଇଛି ନା, ସେ ଏତିକି ହିଁ ତରକାରୀ ଦେଖାଯିବ। ଜମା ବି ସେ ନହିବନି, ଟୋଟାଲ୍ ନହିବନି। ମାନେ ସେ ଟିକେ କୁଡ଼ୁକୁଡ଼ୁ ଟାଇପ୍ର ଲାଗିବ। ଆଉ ମୋତେ ସେ କୁଡ଼ୁକୁଡ଼ୁ ହିଁ ମୋତେ ଭଲ ଲାଗେ। ସେ କୁଡ଼ୁକୁଡ଼ୁ ଟାଇପ୍ର ହିଁ ଜିନିଷଟା ହେଇଗଲେ ମୋତେ ବହୁତ ଭଲ ଲାଗେ। ତ ଯେତିକି ଏଇଟା ଦେଖୁଛନ୍ତି, ସେ ସେତିକି ହିଁ ତରକାରୀ ହେବ। ସେ ପଟାଟା ମୁଁ ଆଗରୁ ବାରମ୍ବାର କହୁଛି, ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ ସୋରିଷ ବଟାଟା। ବାକି ସମସ୍ତଙ୍କର ତ ଇଚ୍ଛା ଥାଏ, ସେମିତି କିଛି ନୁହଁ, ଚଳିବ। ଆଉ ଆହୁରି ଜୋରସେ ତ ବର୍ଷା ହେଲାଣି। ଆପଣମାନଙ୍କୁ ଦେଖାଉଛି, ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ଆହୁରି ଜୋରସେ ବର୍ଷା ହେଲାଣି। ଆଉ ହେଇ ଆସିଲାଣି, ଆକୁ ଆମେ ପକାଇଦେବା। ଏମିତି ହିଁ ପକାଇଦିଏ। ପକାଇକିରି କ'ଣ ହୁଏ ନା, ଆକୁ ଟିକେ କଷିଦେଲେ ମୋତେ ବହୁତ ଭଲ ଲାଗେ। ପଡ଼ିଗଲା ସବୁ, କିଛି କଥା ନାହିଁ। ଆକୁ ଏମିତିରେ ପକାଇଦେବି। ମୁଁ କହୁଥିଲି ନା, ମାନେ ଛତୁ ଯେମିତି ଯେତିକି, ସେ ତରକାରୀ ବି ସେତିକି ସେ ଦେଖାଯିବ। ତା ସହିତ ଟିକେ ଟମାଟୋ ପକାଇ ଦେଇଥିଲି। ଆକ୍ଚୁଆଲି ଟମାଟୋଟା କଷିକି ପକାଇ ଦେଇଥାନ୍ତି। ଯେହେତୁ ଏଇ ଛତୁଟା କୁଡ଼କୁଡ଼ିଆ ଟାଇପ୍ର ଲାଗେ ନା, ତ ସେଇଥିପାଇଁ ମୁଁ କ'ଣ କରେ, ସେ ଟିକେ ଅଧା ସିଝିଥିବ ନ ସିଝିଥିବ ମୁଁ ଛାଡ଼ି ଦେଇଥାଏ, ଯେଉଁ ଫଳରେ କି ସିଏ ଆଉ ଟିକେ ସିଝି ଯାଇଥିବ। ତ ଏମିତି ହେଇଗଲାଣି, ଆଉ ଟିକେ ବସିବ। ଅଲରେଡ଼ି ତରକାରୀ ରେଡ଼ି। କେମିତି ହେଇଛି? ଭଲ। ତୋତେ ଭଲ ଲାଗୁଛି ରେ? ବେଶୀ ରେଟ୍। କେତେ, 1000? ହଁ, 1000, 1200। ଆମର ଯାହା 200 300 ହେଲେ ଢେରେ। ନାଇଁ, ଏବେ ତରକାରୀଟା ଭଲ ଲାଗୁଛି। ଆକୁ ମାନେ ଗରମ ମସଲା ଦିଆହେଇଛି, ସୋରିଷ ବଟା ନାହିଁ। ତ ସମସ୍ତଙ୍କର ଖାଇବା ସରିଲାଣି, ବାକି ସାଇର। ହଁ, ସିଏ ଗୋଟେ ମାନେ ତିସ୍ମାର ଖାନ। ଆଉ ମୋ ପାଇଁ ବି ମୁଁ ବାଢ଼ିକି ଆଣିଛି। ଯେହେତୁ ବର୍ଷା ହେଉଛି, ଭାତ ଜମା ବିଲକୁଲ ଇଚ୍ଛା ହେଉନି। ଆଉ ଭାତ ବି ଅଛି, ବହୁତ ସାରା ଭାତ ବି ଅଛି। ମାନେ ଫାର୍ଷ୍ଟ ଥର ତ ଅଳ୍ପ ରାନ୍ଧି ଦେଇଥିଲି, ଫେର୍ ଆଉ ଥରେ ସେକେଣ୍ଡ ଥର ମାନେ ରାନ୍ଧିବା ପାଇଁ ପଡ଼ିଲା, କାହିଁକିନା ଘରକୁ ଗେଷ୍ଟ ଆସିବ ବୋଲି। କିନ୍ତୁ କେହି ଆସିବା ମୋଡ଼ରେ ନାହାନ୍ତି। ଏଇ ପ୍ରକାର ଏତେ ଯାହା ଭାତ ରହିଗଲାଣି। ତ ମୁଁ ଭାବିଲି ନାହିଁ, ଏତେ ସାରା ଏତେ ଜୋରସେ ବର୍ଷା ହେଉଛି, ତ ବର୍ଷାକୁ ଦେଖିକି ମୁଁ ଆଉ ମୋତେ ଭଲ ଲାଗିଲାନି। ସେଥିପାଇଁ ରୁଟି ଆଉ ଏ ଯେଉଁ ତରକାରୀ, ଛତୁ ତରକାରୀ, ବାକି ଏତିକି ସେମ୍ ସାଇଜ୍ ଯେଉଁ ସକାଳେ କରିଥିଲି, ମୋ ପାଇଁ ରଖିଦେଇଥିଲି, ଖାଇନଥିଲି, ସେମାନେ ସବୁ ଖାଇଥିଲେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ସେଇ ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କୁ ରାଧେ ରାଧେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।